ରିଅଲ ବିରିୟାନିର ଅରୋମାଟା ଆସୁଛି, ମାନେ ପୁରା ଦେଶୀ ମସଲା ଯେଉଁଟା କହନ୍ତି ସେଇଟା ହିଁ ପ୍ରିପେୟାର ହୋଇକି ପଡ଼ିଛି। କୌଣସି ନର୍ମାଲ ବାହାର ବିରିୟାନି ମସଲା ୟୁଜ୍ ହେଉନି, ଆଉ ଯେମିତି ଆମେ ହୋଟେଲରେ ଖାଇଲେ ତେଲ ମସଲା ବହୁତ ଗ୍ରେଭି ଥାଏ ସେମିତି ନାହିଁ, ବହୁତ ବଢ଼ିଆ ମାନେ ପୁରା ଲାଇଟ୍ ଆଉ ରିଚ୍। ମୁଁ ଗୋଟେ ମଟନ୍ ପିସ୍ ଆପଣମାନଙ୍କୁ ଦେଖାଉଛି, ପୁରା ଟେଣ୍ଡର ଅଛି। ତ ତା ସହିତ ମୁଁ ଗୋଟେ ପଞ୍ଜାବୀ ଚିକେନ୍ ଅର୍ଡ଼ର କରିଥିଲି, ମୁଁ ସେଇଟା ଏବେ ଖାଇକି ଆପଣମାନଙ୍କୁ କହୁଛି। ୱା, ଗୋଟେ ବଢ଼ିଆ ଚିକେନ୍ ଲେଗ୍ ପିସ୍ ମୋତେ ମିଳିଛି, ମୁଁ ଏଇଟା ଖାଇବି ଟିକେ। ବହୁତ ୟମି ଆଉ ପୁରା ସ୍ପାଇସି ଅଛି, ଆଉ ତା ଉପରେ ସେମାନେ ଗାର୍ନିଶ୍ କରିଛନ୍ତି ଯେଉଁ ଆମର ରାଶି କୁହାଯାଏ, ସେଇଟା ଗୋଟେ ପାଟିକୁ ବାଜିଲେ ଗୋଟେ ବଢ଼ିଆ ଫ୍ଲେଭର ଦେଉଛି, ବଢ଼ିଆ ଅରୋମା। ଆଉ ରିଅଲ ଯେମିତି ପଞ୍ଜାବୀରେ ଗୋଟେ ନର୍ମାଲ ସ୍ପାଇସ୍ ଥାଏ, ଗୋଟେ ପଞ୍ଜାବୀ ସ୍ପାଇସି ଯେଉଁ ଜିନିଷଟା ଥାଏ ସେଇଟା ଆକ୍ଚୁଆଲି ମୁଁ ଆଜି ଫିଲ୍ କରିପାରିଲି। ବହୁତ ଜାଗାରେ ଖାଇଥିଲି ବଟ୍ ଏମିତି ଟେଷ୍ଟ ଲାଗିନଥିଲା, ରିଏଲି ବହୁତ ବଢ଼ିଆ ଲାଗିଲା। ଯେମିତି ଆପଣମାନେ ଦେଖିଲେ ରେଷ୍ଟୁରାଣ୍ଟର ନାଁ ହୋଟେଲ ରୟାଲ ବିରିୟାନି ସେଣ୍ଟର, ମୁଁ ବିରିୟାନି ଖାଇଲା ପରେ ବି କହିବି ନା ଯେମିତି କାମ ବି ସେମିତି, ପୁରା ବିରିୟାନି ପୁରା ରୟାଲ ପୁରା। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ବିରିୟାନି ଲଭର୍ସ ମାନଙ୍କୁ ସ୍ପେଶାଲି ମିସ୍ କରନ୍ତୁନି, ରୟାଲ ବିରିୟାନି ସେଣ୍ଟରରେ ଆସିକି ଥରେ ଖାଇକି ଟ୍ରାଏ କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲୋକେସନ୍ ଆଉ ଟାଇମିଂ ଆଉ ମୋବାଇଲ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିକି ବି ଆସିପାରିବେ ଆରାମସେ, ଆଉ ବହୁତ ହି ପାଖ ଆଉ ବହୁତ ସ୍ପେଶାଲ ଲାଗିବ ଆପଣଙ୍କୁ। ଆଉ ଯଦି ନିଶ୍ଚୟ ଆସୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଖାଇକି କେମିତି ଲାଗିଲା। ଆମ ବିରିୟାନି ବି ଖାଇବେ, ଆମ ବିରିୟାନିରେ ତେଲ ମସଲା କମ, ଆଉ ଥରେ ଖାଇବେ ମାନେ 10 ଥର ଆପଣ ଆସିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବିରିୟାନି ପୁରା ଡିଲିସିୟସ୍ ଲାଗିଲା ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା ରିଏଲ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଶେୟାର କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ, ମୋତେ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ସି ୟୁ ଇନ୍ ଦ ନେକ୍ସଟ ବ୍ଲଗ୍, ଟିଲ୍ ଦେନ୍ ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।